ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ଭର୍ତ୍ତୃହରି ପ୍ରଣୀତ ନୀତି ଶତକ, ଶ୍ଲୋକ ନମ୍ବର 2। ଦାନ ଭୋଗ ନାଶ ତିସ୍ର ଗତୟ ଭବନ୍ତି ବିତ୍ତସ୍ୟ, ଯୋ ନ ଦଦାତି ନ ଭୁକ୍ତେ ତସ୍ୟ ତୃତୀୟାର୍ଗତିର୍ଭବତି। ଦାନ ଭୋଗ ନାଶ ତିସ୍ର ଗତୟ ଭବନ୍ତି ବିତ୍ତସ୍ୟ। ବିତ୍ତ ଅର୍ଥ ହେଉଛି ଟଙ୍କା ପଇସା, ଧନ ସମ୍ପତ୍ତି, ଏସବୁ ଯେତେ ଜିନିଷ, ତାର ତିନିଟା ଗତି। ଗତୟ ଭବନ୍ତି ବିତ୍ତସ୍ୟ, ବିତ୍ତର ଏଇଗୁଡ଼ିକ ହେଉଛି ଗତି। ଧନ ସମ୍ପତ୍ତିର ଗତି ହେଉଛି ତିନିଟା। କ'ଣ କ'ଣ ନା ଦାନ ଭୋଗ ନାଶ ତିସ୍ର। ନିଜର ଧନ ସମ୍ପତ୍ତିକୁ କେହି ଦାନ ଧର୍ମରେ ଖର୍ଚ୍ଚ କରନ୍ତି, କେହି ଭୋଗ ବିଳାସରେ ଖର୍ଚ୍ଚ କରନ୍ତି, ଆଉ କେତେଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ, ନାଶ ହୋଇଯାଏ। ଅର୍ଥାତ୍ ଯିଏ ଦାନ କରେ ନାହିଁ, ଯିଏ ଭୋଗ କରେନି ବା ଖାଏ ନାହିଁ, କୃପଣ ହେଇକି ସବୁ ସଞ୍ଚୟ କରି ରଖିଥାଏ, ତେଣୁ ତାର ଧନ ସମ୍ପୂର୍ଣ୍ଣ ନଷ୍ଟ ହୁଏ। ଚୋର ନେଇଯିବ, ନଚେତ୍ ଉଇ ଖାଇବ, ନଚେତ୍ କୌଣସି ଉପାୟରେ ସେ ଧ୍ୱଂସପ୍ରାପ୍ତ ହେବ। କାହିଁକି ନା ଅଧର୍ମ ଧନ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଅଧର୍ମରେ ରୋଜଗାର କରିଥିବା ଧନ ସମ୍ପତ୍ତି ସେ ଗୋଟିଏ ମୁହୂର୍ତ୍ତରେ ଧ୍ୱଂସପ୍ରାପ୍ତ ହେବ। ତେଣୁ ଧନ ସମ୍ପତ୍ତି ବା ବିତ୍ତର ତିନିଟା ଗତି ଅଛି। ଗୋଟିଏ ଦାନ, ଦ୍ୱିତୀୟ ହେଲା ଭୋଗ କରିବା, ତୃତୀୟ ହେଲା ନଷ୍ଟ ହେବା। ଦାନ ଭୋଗ ନାଶ ତିସ୍ର ଗତୟ ଭବନ୍ତି ବିତ୍ତସ୍ୟ, ଯୋ ନ ଦଦାତି ନ ଭୁକ୍ତେ। ଯିଏ କ'ଣ କରେ, କାହାକୁ ଏକ ପଇସା ଦିଏନି ବା ପାଣି ଟିକେ ମଧ୍ୟ ଦିଏ ନାହିଁ, ଦାନ କରେ ନାହିଁ ଏବଂ ନ ଖାଇ ନ ପେଇ ସବୁ ସଞ୍ଚୟ କରିଥାଏ, ତାର କ'ଣ ହୁଏ ନା ଯୋ ନ ଦଦାତି ନ ଭୁକ୍ତେ ତସ୍ୟ ତୃତୀୟ ଗତିରେ ଭବତି। ତୃତୀୟ ଗତି, ତିନିଟା ଗତି ଆପଣଙ୍କୁ କୁହାଯାଇଛି। ଏକ ହେଲା ଦାନ କରିବା, ଦୁଇରେ ହେଲା ଭୋଗ କରିବା, ତିନିରେ ହେଲା ନାଶ ହେବା। ଆଜିକାଲି ସାଧାରଣତଃ ଲୋକ ମଧ୍ୟ ଆମ୍ବୁଲ ଟିକେ, ପଖାଳ ଯୋଡ଼େ ଖାଇବେ, କିନ୍ତୁ ଟଙ୍କା ବହୁତ ଗଚ୍ଛିତ କରି ରଖିଥାନ୍ତି। ସେହିପରି ଲୋକମାନଙ୍କର ଜୀବନରେ କ'ଣ ହେବ ନା ଯୋ ନ ଦଦାତି ନ ଭୁକ୍ତେ ତସ୍ୟ ତୃତୀୟା ଗତିରେ ଭବତି। ତାର ଯେତେ ଧନ ସମ୍ପତ୍ତି, ଯେତେ ଟଙ୍କା ପଇସା, ଯାହା କିଛି ବ୍ୟାଙ୍କରେ ଗଚ୍ଛିତ କରି ରଖିଥିଲେ ସୁଦ୍ଧା ତାର ମୃତ୍ୟୁ ପରେ ସେ ସବୁ ନଷ୍ଟ ହୁଏ। ଅର୍ଥାତ୍ ପର ଖାଇବା ଅର୍ଥ ସେ ଭୂତ ଖାଇଲା ବୋଲି ଜାଣ। ତେଣୁ ଋଷି କହିଛନ୍ତି ଯେ ଦାନ ଭୋଗ ନାଶ ତିସ୍ର ଗତୟ ଭବନ୍ତି ବିତ୍ତସ୍ୟ। ବିତ୍ତର ତିନିଟା ଗତି ଅଛି। ଯିଏ ପ୍ରଥମଟି ନ କରେ, ଦ୍ୱିତୀୟଟି ନ କରେ, ତୃତୀୟରେ ତାର ସମ୍ପତ୍ତି ସବୁ ନଷ୍ଟ ହୁଏ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତାର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।